ଉଦ୍ଦେଶ୍ୟ ସାଫଲ୍ୟ ହେବ। ପ୍ରଥମେ କୁହାଗଲା ବିଶ୍ୱାସ। ଆଉ ଏ ବିଶ୍ୱାସ ପାଇଁ ଆପଣମାନେ କ'ଣ ଥିବ ନା ଶ୍ରଦ୍ଧା। ଆପଣମାନେ ଘର ଛାଡ଼ିକି ଆସିଛନ୍ତି, ଆପଣଙ୍କ ପରିବାରରୁ ଦୂରେଇକି ରହିଛନ୍ତି, ସଂସାରର କର୍ମରୁ ଦୂରେଇକି ରହିଛନ୍ତି। ତା ଭିତରେ କ'ଣ ଅଛି ନା ଆପଣମାନଙ୍କ ମନରେ ଶ୍ରଦ୍ଧା ଅଛି ଏବଂ ସେଇ ଶ୍ରଦ୍ଧାକୁ ବଳବତ୍ତର କରିବା ପାଇଁ, ସେଇ ଶ୍ରଦ୍ଧାକୁ ଆଉ ସେ ବିଶ୍ୱାସକୁ ଦୃଢ଼ୀଭୂତ କରିବା ପାଇଁ ସିଦ୍ଧ ସନ୍ଥ ଏବଂ ଯେଉଁମାନେ ଆମେ ବିଶ୍ୱାସ କରନ୍ତି, ସ୍ଥିର ବୁଦ୍ଧି ଯେଉଁମାନଙ୍କର ଆମର ଯୋଗୀ ଋଷି ମୁନି ମହର୍ଷି ଦେବର୍ଷି ଜ୍ଞାନୀ ଗୁଣୀ ମାନି ପୁଣ୍ୟାତ୍ମା ଜୀବାତ୍ମା ତାକୁ ଏପରି ଭାବରେ ସିଦ୍ଧ କରିଛନ୍ତି ଯେ ତୁମକୁ ତାକୁ ବିଶ୍ୱାସ କରିବାକୁ ପଡ଼ିବ। ओम नमः शिवाय नमः शिवाय नमः शिवाय त्राहि मां नमः शिवाय नमः शिवाय त्राहि मां ओम नमः शिवाय नमः शिवाय नमः शिवाय रक्ष मां नमः शिवाय नमः शिवाय नमः शिवाय गणेशाय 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 त्राहि मां गणेशाय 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 त्राहि मां ओम गणेशाय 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 रक्ष मां कार्तिकेय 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 त्राहि मां ओम कार्तिकेय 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 रक्ष मां ओम मां भवानी मां भवानी मां भवानी त्राहि मां मां भवानी मां भवानी मां भवानी रक्ष मां ओम वृषभाय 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 त्राहि मां वृषभाय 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 रक्ष मां ओम नमः शिवाय नमः शिवाय नमः शिवाय त्राहि मां नमः शिवाय नमः शिवाय नमः शिवाय रक्ष मां ओम नमः शिवाय। शंकर भगवान माँ पार्वती सकल सृष्टिर तत्व सकल कथा सकल नीति नियम तांकरी ठाରୁ ଆମେ ସବୁ ପାଳନ କରୁଛୁ। ଯାହା ଦେବେ ତାହା शंकर भगवान दिने माँ पार्वती साथे जाऊँगी किसी बाट गला शंकर भगवान पार्वती टे मुंडे पड़ो कौन यही जगह समय बस बस पड़े कौन किसी बुझीपार ना यही जगह 33 कोटी देवता दिने यज्ञ करते यज्ञ पुरुष ही आज आम जगन्नाथ नीलाद्रौ शंख मध्ये शतदल कमले रत्न सिंहासनस्थं सर्वालंकार दूतं नवघन रुचिरं संयुक्तं चाग्रजेन। पार्वती नीलाद्रिर मध्य गोटे शंख क्षेत्र अच्छी शंख क्षेत्र मध्य शतदल कमल सहस्र सहस्र कमल पाखुड़ा उपरे गोटे सिंहासन अच्छी ता नाम रत्न सिंहासन सर्वालंकार युक्तं नवघन रुचिरं संयुक्तं चाग्रजेन। से ठाकुर सबु प्रकार अलंकार युक्त अलंकार अलंकार पिंधा द्वारा किपर दिशिले ना नवघन
ବର୍ତ୍ତମାନ ଆଷାଢ଼ ମାସର ଯେଉଁ ମେଘ ବାହାରୁଛି ସେ ନବଘନ ପରି ନୂଆ ମେଘ ପରିକା ଦିଶୁଛନ୍ତି। କେତେବେଳେ ଶ୍ୟାମଳ ଦିଶି ଯାଉଛି, କେତେବେଳେ ଯଦି ବାଦଲ ଏକାଠି ଅଛି କେତେବେଳେ କଳା ରଙ୍ଗ ଦିଶି ଯାଉଛି, କେତେବେଳେ କୋଉଠି ପାଖେଇ ଗଲେ ଧଳା ରଙ୍ଗ ଦିଶି ଯାଉଛି। ଏହି ପ୍ରକାର ଭାବରେ ସିଏ ବର୍ତ୍ତମାନ ଶୋଭିତ ଅଛନ୍ତି। ସଂଯୁକ୍ତ ଚାଗ୍ରଦେନ, ଚାଗ୍ର ତାଙ୍କ ଅଗ୍ରଜ, ତାଙ୍କ ଅଗ୍ରଜ କିଏ ହେଲେ ନା ପ୍ରଭୁ ବଳରାମ। ଜଗନ୍ନାଥଙ୍କର ଅଗ୍ରଜ ହେଲେ ପ୍ରଭୁ ବଳରାମ, ତାଙ୍କ ପାଖରେ ଅଛନ୍ତି। ଆଉ କିଏ ଅଛନ୍ତି ନା ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ। ତାଙ୍କ ପାଖରେ ଅଛନ୍ତି ତାଙ୍କର ଭାଇ ଭଦ୍ରା, ସୁଭଦ୍ରା। ଆଉ କିଏ ନା ରଥ ଚରଣ ଯୁକ୍ତଂ, ରଥର ଚରଣ ଆଜ୍ଞା କିଏ ଚକ୍ର, ଏବଂ ସୁଦର୍ଶନ ଚକ୍ର ତାଙ୍କର ବାମ ଭାଗରେ ଅଛି। ଏବଂ ଭୂତ ମାନେ ଏକତ୍ର ଉପବେଶନ କରିଥିବା ପ୍ରଭୁଙ୍କୁ ବ୍ରହ୍ମା, ରୁଦ୍ର, ଦେବେନ୍ଦ୍ର, ଇନ୍ଦ୍ରାଦି ସମସ୍ତ ଦେବତା ମାନେ ତାଙ୍କୁ ପୂଜା କରୁଛନ୍ତି। ବ୍ରହ୍ମା, ରୁଦ୍ର, ଦେବେନ୍ଦ୍ର ସକଳ 33 କୋଟି ଦେବତା, ଦକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ପୂଜା କରୁଛନ୍ତି। ଆଉ ସେ କ'ଣ ଜାଣିଛ? ତାହା ବେଦାନସାର, ସେ ହେଉଛନ୍ତି ବେଦର ସାର। ବେଦର ସାର ହେଉଛନ୍ତି ପ୍ରଭୁ ନାରାୟଣ ନିତ୍ୟ ବିଷ୍ଣୁ। ସ୍ୱଜନ ପରିବୃତ, ସ୍ୱଜନ ଆଉ ତାକୁ ସୁଜନ କୁହାଯାଏ। ସୁଜନ ଅର୍ଥ ଭଲ ଲୋକ। କେଉଁମାନେ ନା ସାଧୁ ସନ୍ଥ, ଯେଉଁମାନେ ଜ୍ଞାନୀ ଗୁଣୀ, ଯେଉଁମାନେ ଆଧ୍ୟାତ୍ମିକ ଚିନ୍ତାଧାରା ଅଛନ୍ତି, ଯେଉଁମାନେ ପରୋପକାର କରନ୍ତି, ମାନେ ସମାଜର ଉପକାର ଯେଉଁମାନେ କରନ୍ତି, ସେଇମାନେ ତାଙ୍କ ଚାରିକରେ ବେଷ୍ଟିତ ହୋଇପାରିତେ ଅଛନ୍ତି। ସ୍ୱଜନ ପରିବୃତ ଏବଂ ସେ କିଏ ନା ବ୍ରହ୍ମ ଦାରୁ ସ୍ମରାମି, ଏବଂ ଭୂତ ତାଙ୍କର ନିଜେ ସିଏ ବ୍ରହ୍ମ ଦାରୁରେ ଆଜି ପ୍ରବେଶ କରିକି ଆମକୁ ଦର୍ଶନ ଦେଉଛନ୍ତି। ବଡ଼ ଜଗନ୍ନାଥ ଭଗବାନ କି ଜୟ। ତାଙ୍କ ଗୌରୀ ଦେଉଟି ଏଇ ହେଲା ଜଗନ୍ନାଥ। ଜଗନ୍ନାଥଙ୍କର ଏଇ ହେଲା ଅସ୍ତିତ୍ୱ। ଶ୍ରୀ ଜଗନ୍ନାଥଙ୍କୁ ଆଜି সকল ଦେବତା ଏବଂ ମର୍ତ୍ତ୍ୟର ମାନବମାନେ ଏବଂ ନାଗଲୋକ ଯେ ପାତାଳ ଲୋକ, ଏ ତିନି ପୁର ଯାକ ଆଜି ତାଙ୍କୁ ପୂଜା କରୁଛନ୍ତି। ଆମର କାଲି ରଥଯାତ୍ରା ହେଉଥିଲା। এই রথযাত্রার উদ্দেশ্য কম। রথযাত্রার উদ্দেশ্য জগত পাই কଣ এবং রথযাত্রা কাহিঁকি ହେଲା। ଆମେ ସମସ୍ତେ ଜନ୍ମ ନେଇଛେ ଗୋଟିଏ ମା ଠାରୁ। ଆମର ମୂଳ କିଏ ହେଲା? ଯଦି ମା ନଥାନ୍ତା ଆମେ ଜନ୍ମ ହେଇପାରିନଥାନ୍ତେ। ତେଣୁ ମା ହିଁ ଆମର ପରିଚୟ। ଆମେ ଗୋଟିଏ ମଣିଷ ଜନ୍ମ ହେଲେ କେତେ ସୁବିଧା ଅସୁବିଧା ଭୋଗ ମାନେ କରିଛି, କେତେ ଦୁଃଖ ଭୋଗ କରିଛି, କେତେ ଶୁଭ ଭୋଗ କରିଛି, ସମସ୍ତଙ୍କ ମୂଳରେ ସେ ମା ହିଁ ଅଛି। ତାର ଆଉ ଗୋଟିଏ ରୂପ ହେଲା କ'ଣ ନା ନାରୀ। ଭାଗବତ ପ୍ରମାଣ ନାରୀ ଆଉ ଗୋଟିଏ ରୂପ ହେଲା। ସେ ନାରୀ ଶବ୍ଦର ଅର୍ଥ କ'ଣ? ନ ମାନେ ନୁହେଁ, ଆକାର ଦେଲେ ହରି। ନାରୀ ମାନେ ହରି ଅର୍ଥ ଶତ୍ରୁ। ସେ କାହାରି ଶତ୍ରୁ। ଗୋଟିଏ ଝିଅ କାହାରି ଶତ୍ରୁ ସେ ନୁହେଁ। ଆଉ ନାରୀ ପୁଣି କୁହାଗଲା ହରି ନୁହେଁ କାହାରି, ଆଉ ସିଏ ବି କାହାରି ଶତ୍ରୁ ନୁହେଁ, ତାର ବି କେହି ଶତ୍ରୁ। ଏବଂ ଭୂତ ଭାବରେ ଭଗବାନ ନାରୀକୁ ତିଆରି କରୁଛନ୍ତି। ନାରୀ କାହାରି ଶତ୍ରୁ ନୁହେଁ, ନାରୀର କେହି ବି ଶତ୍ରୁ ନୁହନ୍ତି। ଏହା ଧର୍ମ ପୁରାଣ, ଏହା ବେଦ ବେଦାନ୍ତ ଉପନିଷଦ ଗାୟତ୍ରୀ ଛନ୍ଦ ସବୁ ପ୍ରକାର ଭାବ ପ୍ରମାଣ କରୁଛନ୍ତି। ତେଣୁ ଆଜି ଭଗବାନ ଜଗନ୍ନାଥ ସେ ମାଙ୍କ କଥାକୁ ରକ୍ଷା କରି କ'ଣ କଲେ? ଭଗବାନ ଚିନ୍ତା କଲେ, କହିଲେ ରଥଯାତ୍ରାର ଉଦ୍ଦେଶ୍ୟ କ'ଣ? ରଥଯାତ୍ରାର ଉଦ୍ଦେଶ୍ୟ ପାଇଁ ଆମର ଓଡ଼ିଶାର ସେତେବେଳେ ରାଜ୍ୟ ଥିଲା 13ଟି ଜିଲ୍ଲା ଥିଲା। 13ଟି ଜିଲ୍ଲା ପାଇଁ 12 ମାସେ 13 ଯାତ୍ରା ଗୋଟିଏ ଆମେ କରୁଛେ। 12 ମାସେ 13 ଯାତ୍ରା ଦେଖୁଛେ ବି ଶ୍ରୀକ୍ଷେତ୍ରରେ ହୋଇ ଭିକାରୀ। 12 ମାସରେ 13 ଯାତ୍ରା। ଭଗବାନ ଜଗନ୍ନାଥ ଚିନ୍ତା କଲେ, ଭଗବାନ ଜଗନ୍ନାଥ ଚିନ୍ତା କଲେ, କହିଲେ ମୁଁ 2ଟା ଯାତ୍ରା ରଖିବି।
ତୁମେ ରଖ 11ଟି ଯାତ୍ରା, ମୁଁ ରଖିବି 2ଟି ଯାତ୍ରା। ଏ 2ଟି ଯାତ୍ରା ଗୋଟିଏ ଜିଲ୍ଲା ରହିଲା, ବାକି ଆଉ 12 ଜିଲ୍ଲାରେ 12ଟି ଯାତ୍ରା ରହିଗଲା। ଯୋଡ଼ିଏ ଯାତ୍ରା ପ୍ରଭୁ ହାତରେ ରଖିଲେ। ସେ ଯାତ୍ରା ଗୁଡ଼ିକ କ'ଣ ନା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର ପତିତ ଉଦ୍ଧାର ପାଇଁ ପ୍ରାସାଦ ବାହାର। ଭଗବାନ ଜଗନ୍ନାଥ ଚିନ୍ତା କଲେ, କହିଲେ ମୁଁ ହେଉଛି ଭଗବାନ, ତମେ ହେଉଛ ଭକ୍ତ, ତମେ ମୋ ପାଖକୁ ସଦାବେଳେ ଆସୁଛ। ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଓଷା ବାର ବ୍ରତ, ପୂର୍ଣ୍ଣିମା ହେଉ, ସଂକ୍ରାନ୍ତି ହେଉ, ବିଭିନ୍ନ ପ୍ରକାର ଯଜ୍ଞ ହେଉ, ଅନୁଷ୍ଠାନ ଯାହା କରୁଛ, ସତ୍ସଙ୍ଗ ହେଉ, ସବୁଥିରେ ମୋତେ ତମେ ନିମନ୍ତ୍ରଣ ଦେଉଛ। ତେଣୁ ମୁଁ ଆଜି ତୁମମାନଙ୍କ ପାଖକୁ ଯିବି। କାରଣ ଦେଲେ ନେଲେ ସିନା ଭାବ ରହିଥିବ, ନଦେଲେ ତ ଭାବ ନାହିଁ। ନୈମିଷାରଣ୍ୟ ଶିବ ପାର୍ବତୀଙ୍କ ଏହି ଭାବ ଲାଗିଥାଇ। ଦେଲେ ନେଲେ ସିନା ଭାବ ରହିଥିବ। ଆପଣମାନେ ଏଠି ଆସିଛନ୍ତି, ଯେଉଁ ଶ୍ରଦ୍ଧା ଆଉ ବିଶ୍ୱାସରେ ଆସିଛନ୍ତି, ଆପଣମାନେ ଟିକେ ପ୍ରଭୁଙ୍କର କଥା ଶୁଣିବେ। ଏ ଶୁଣିଲା ମାଧ୍ୟମରେ ଆପଣଙ୍କର ମନର ପରିବର୍ତ୍ତନ କ'ଣ ଆସିବ ନା କିଛି ପାପ ଯଦି ଥିବ, ଖରାପ କଥା କିଛି କାମ କରିଥିବି, କାରଣ ମନଟା ସଦାବେଳେ ତ ଏକର ସେକର ହେଉଛି। କାଳେ କେଉଁଠି ଚାଲିଯିବାରେ କିଛି ପିମ୍ପୁଡ଼ି ଚନ୍ଦା ମରିଯାଇଥିବେ କି କିଛି କାହାକୁ ମାରିଦେଇଥିବି, ଇଏ ଗୋଟିଏ ପାପ ହୋଇଯିବ। ଏଇ ପାପରୁ ଉଦ୍ଧାର ହେବା ପାଇଁ ଆମେ ସତ୍ସଙ୍ଗ କରୁ, ଭାଗବତ ଗୀତା ଭାଗବତ ପୁରାଣ ଶୁଣୁ, ସାଧୁସନ୍ଥମାନଙ୍କର ଦର୍ଶନ କରୁ, ଦେବାଳୟକୁ ଯାଇ ଦେବ ଦର୍ଶନ କରୁ, ଆମେ ମଠ ଯାଉ, ମନ୍ଦିର ଯାଉ, ଇତ୍ୟାଦି ଯାଉ। କ'ଣ ପାଇଁ ଯାଉ ନା ଏଇ ଆମର ଗୋଟେ ବିଶ୍ୱାସ ଏବଂ ଆମର ଶ୍ରଦ୍ଧା ଥାଏ ଯେ ଟିକେ ଆମେ ଯାଇକି ପ୍ରଭୁ ଦର୍ଶନ କରିବା। ତେଣୁ ପ୍ରଭୁ ନିଜେ କହିଲେ, ମୁଁ ଯଦି ଏଡ଼େ ବଡ଼ ବନ୍ଧୁ ତୁମର, ଜଗବନ୍ଧୁ ହେ ଗୋସାଇଁ ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ। ଜଗବନ୍ଧୁ ପରି ବନ୍ଧୁ ଯଦି ମୋତେ କହୁଛ, ମୁଁ ତୁମମାନଙ୍କର ବନ୍ଧୁ, ଆରେ ବନ୍ଧୁର ଯଦି ଭାବ ନାମ ଟିକେ ନାହିଁ, ଦିଆ ନାହିଁ, ଘର ତମ ଘରକୁ ମୁଁ ଯିବି, ମୋ ଘରକୁ ତମେ ଆସିବା ଦିଆ ନାହିଁ, ତାହେଲେ ଇଏ କି ବନ୍ଧୁ? ତେଣୁ ଆଜି ତମେ ସଦାବେଳେ ମୋ ପାଖକୁ ଆସ, ଆଜି ମୁଁ ତମ ପାଖକୁ ଯିବି, ତମ ପାଖକୁ ଯିବି, ୟାର ମୂଳ କିଏ ହେଲେ? ମହାପ୍ରଭୁ ଜଗନ୍ନାଥଙ୍କର ତିଆରି ହେବା ପାଇଁ ଅନନ୍ତ ମହାରାଜ ଇନ୍ଦ୍ରଦମନକୁ ଶପଥ କରେଇଥିଲେ, 21 ଦିନ ପର୍ଯ୍ୟନ୍ତ ଖୋଲିବ ନାହିଁ। 21 ଦିନ ହେଲା ପରେ ତମେ ଖୋଲିବ। ଆଜିକାଲି ମହାରଣାଙ୍କ ଘର ପାଖରେ ଏବେ କାର୍ଯ୍ୟକରୀ ହେଉଛି। ତେଣୁ ମହାରଣା ନିଜେ ସବୁ କାମରକୁ ମାନେ ଶୃଙ୍ଖଳିତ ଭାବରେ ଶ୍ରଦ୍ଧାରେ, ଭକ୍ତିରେ, ବିଶ୍ୱାସରେ କରୁଛନ୍ତି। ତାଙ୍କ ଭିତରେ କ'ଣ ଅଛି ଆମେ ଜାଣୁଛୁ? ପ୍ରଭୁ ଜଗନ୍ନାଥ ବୋଲ ଆମେ ଦେ ତାଙ୍କ ମନରେ କ'ଣ ତ ଆମେ ଜାଣିବୁ। କିନ୍ତୁ ଆମେମାନେ ଯେତେବେଳେ ଏଠି ବସିଛେ, ତାର ଯିଏ ଜଣେ ଦେଖିବ, ସିଏ କ'ଣ କହିବ? ସେ ଠାକୁର କଥା କିଛି ଶୁଣୁଛନ୍ତି। ଆମ ପେଟ ଭିତରେ ଯାହା ଥାଉ, ମନ ଭିତରେ ଯାହା ଥାଉ, ସେ କଥା ଆମେ ନିଜେ ନିଜେ ଜାଣିବା। ତେଣୁ ସିଏ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି ସେ କଥା ସେ ଜାଣନ୍ତି। ମହାରାଜ ଇନ୍ଦ୍ରଦମ୍ନ ଚିନ୍ତା କରୁଛନ୍ତି, ମୁଁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରେଇବି, ପ୍ରଭୁଙ୍କୁ ପ୍ରତିଷ୍ଠା କରେଇବି। କେଉଁ ପ୍ରକାର ପ୍ରଭୁ ଆସିବେ? କେଉଁ ରୂପ? ପ୍ରଭୁଙ୍କର ତ ଅନେକ ରୂପ ଅଛି, 108 ରୂପ ପ୍ରଭୁଙ୍କର ଅଛି। କେଉଁ ରୂପ ଆସିବେ? ମାନେ ଦାରୁକୁ ରଖିଦେଇକି ଶିଳ୍ପୀମାନଙ୍କୁ ଡାକିଦେଲେ, କହିଲେ ତମେ ଆମକୁ ତିଆରି କର। ନା କ'ଣ ତିଆରି କରିବୁ? ନା ବିଷ୍ଣୁଙ୍କର ମୂର୍ତ୍ତି ତିଆରି କର। ମହାରାଜା ଇନ୍ଦ୍ରଦମ୍ନ କହିଲେ ବିଷ୍ଣୁ ମୂର୍ତ୍ତି ତିଆରି କର। ଏ ବିଷ୍ଣୁ ମୂର୍ତ୍ତି କେଉଁ ମୂର୍ତ୍ତି ତିଆରି କରିବୁ? ଯେ ଗୋଟେ ନାଁ ସିନା କହିବ, ବିଷ୍ଣୁଙ୍କର କେତେ ନାଁ ଅଛି। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର। ଏ ଗୋଟେ ସବୁ ତାଙ୍କ ରୂପ। ଗୋବିନ୍ଦ ଗୋପାଳ ଗୋପୀ ନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁ ଦେବ ଜୟ ଚ୍ୟୁତ। এই ଅନେକ ନାଁ ତ ଅଛି। କେଉଁ ନାଁଟା ତମେ କହିଛ? କେଉଁ ପ୍ରକାର ମୂର୍ତ୍ତି ତିଆରି କର ଏକଥା କହିଛ? ଅନ୍ତମାନ ମହାଚାଲାକେ ବଢ଼େଇ ଛୁଆ ସିଏ ଗଲା, ଏମିତି ଗୋଟେ ବୁଲେଇ ଦେବି ଯେ କେହି ଜାଣିପାରିବନି। ଆସିଲେ ଗଲାରୁ ରାଜା କ'ଣ ଏମିତି କହୁଛୁ? ଦଣ୍ଡ ଦେବୁ? କିଏ ମୂର୍ତ୍ତି କରିବାକୁ କହିଛୁ? ପ୍ରଭୁ ମାୟାଧର ନିଜେ ଆସିଛନ୍ତି, ଅନନ୍ତମାଳ ରୂପ ଧାରଣ କରି ଆସିଛନ୍ତି। ନା ସୃଷ୍ଟିକର୍ତ୍ତା ହେଉଛନ୍ତି କିଏ? ନା ଜୀବର କର୍ତ୍ତା ହେଉଛନ୍ତି ବ୍ରହ୍ମା। ଇଏ ଯେତେ ପ୍ରକାର ତିଆରି ହେଇଛି, ଘର ଦ୍ୱାର ଅଟ୍ଟାଳିକା କିଏ ତିଆରି କରିছে? ନା ବିଶ୍ୱକର୍ମା ତିଆରି କରିଛନ୍ତି। ତେଣୁ
ତେଣୁ ବ୍ରହ୍ମାର ଜାତି ନାହିଁ କି ବିଶ୍ୱକର୍ମାର ଜାତି ନାହିଁ। ଯଦି ସେ ବିଶ୍ୱକର୍ମା ଗୋଟେ ବଢ଼େଇ ଛୁଆ ହେଇଥାନ୍ତା ତାହେଲେ ଏଇ ଦେବ ବ୍ରାହ୍ମଣ ମଧ୍ୟ ପୂଜା କରନ୍ତେ। ବ୍ରାହ୍ମଣ କିନ୍ତୁ ମୁଁ ବ୍ରାହ୍ମଣ, ଜାତି ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ମୁଁ ବ୍ରାହ୍ମଣ, ମୁଁ କାହିଁକି ପୂଜା କରିବି? ତେଣୁ ବିଶ୍ୱକର୍ମା ପୂଜା ଆଜ୍ଞା ଆମର ହୁଏ ନା ନାହିଁ? ଏ ବିଶ୍ୱକର୍ମା ପୂଜା କିଏ କାହିଁ କରେ? ଦେବତା ଚୋରା କିଏ? ବ୍ରାହ୍ମଣ କରେ। ବ୍ରାହ୍ମଣ କାହିଁ ପୂଜା କରିବ? ଭଗବାନ କହିଲେ ଚତୁର୍ବର୍ଣ୍ଣା ମୟା ସୃଷ୍ଟା ଗୁଣ କର୍ମ ବିଭାଗ ଦୋଷ, ଚାରିଟା ବର୍ଣ୍ଣ ମୁଁ ତିଆରି କରିଛି, ଚାରିଟା ବର୍ଣ୍ଣ ବିଭାଗ ଦେଇଦେଇଛି, ଚାରିଟା କର୍ମେ ଗୁଣ ଦେଇଦେଇଛି, ତମେ ସେ ଅନୁସାରେ କର୍ମ କରିବ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସବୁ ପାଠ କରିଦେଇଛି ତମେ କର। କିନ୍ତୁ ବିଶ୍ୱକର୍ମା କୋଉଠି ରହିବ? ବିଶ୍ୱକର୍ମା ଯିଏ ବ୍ରହ୍ମା ସିଏ, ବ୍ରହ୍ମା ତାଙ୍କର ଜୀବ ତିଆରି କଲେ, ବିଶ୍ୱକର୍ମା ତାଙ୍କୁ ରହିବା ପାଇଁ ଜାଗା ତିଆରି କଲେ। ବୋଲ ଆମେ ଦେଖବାର ହରି ବୋଲ। ତେଣୁ ଅନନ୍ତ ମହାରାଜ ବିଶ୍ୱକର୍ମା ରୂପ ଧାରଣ କରି ଅନ୍ୟ ରୂପ ଆସିଲେ ନିଅନ୍ତା। ତାହେଲେ ରାଜା କୋଉ ମୂର୍ତ୍ତି ତିଆରି କରିବ? ନା ବିଷ୍ଣୁଙ୍କର ମୂର୍ତ୍ତି ତିଆରି କରିବ। ନା ବିଷ୍ଣୁଙ୍କର କୋଉ ମୂର୍ତ୍ତି ତିଆରି କରିବ? ମାୟା କରିଦେଲେ, ଅନନ୍ତ ମହାରାଜ ମାୟା କରିଦେଲେ, ଖୁବ୍ ଜୋରରେ ପଚାରିଦେଲେ, ରାଜା ହଡ଼ବଡ଼ିଆ ହେଇଗଲେ, କହିଲେ ମୁଁ ଜାଣିନି ନା ଜାଣି ତ ନା ତାଙ୍କୁ ଦଣ୍ଡ ଦେବ କେମିତି? ବିଶ୍ୱକର୍ମା ବଢ଼େଇ କୋଟି ତମ ଡାକିଲେ ଆଉ ସେ ମିସ୍ତ୍ରୀ ଟିକେ ଆସ ଆମ ଘରେ ଆଜି ଗୋଟେ ଚଉକି ତିଆରି କରିବ। ପଟା ଦେଇଦେଲେ, କାଠ ଦେଇଦେଲେ, ଚଉକି ତିଆରି କର। ସେ କ'ଣଟା କରିପାରିବ? ତମେ କହିବ ନା ଏଇ ପ୍ରକାର ଚଉକିଟା ତିଆରି କର, ହାତ ଥିବ କି ହାତ ନଥିବ, ଗୋଡ଼ ଥିବ କି ଗୋଡ଼ କେମିତି କ'ଣ ତିଆରି କରିବ ଇତ୍ୟାଦି ଇତ୍ୟାଦି କଥା। ଗୋଡ଼ ନଥିବା ଚଉକି ଅଛି, ଯେଉଁଟା ଏମିତି ଆମେ ଝୁଲୁଛେ ତାର ଗୋଡ଼ ଅଛି କିନ୍ତୁ ବୁଲୁଛେ। ତେଣୁ ତାକୁ କହିଲେ ତିଆରି କରିବ। ଆଜି ଅନନ୍ତ ମହାରାଜ ପଚାରିଦେଲେ ଇନ୍ଦ୍ରଦ୍ୟୁମ୍ନ, ନା ଆଜ୍ଞା ସେ ମାନେ ବଢ଼େଇ ଅନନ୍ତ ମହାରାଜ କହୁଥିଲା ଆଜ୍ଞା ଆଜି କହିଲେ କୋଉ ମୂର୍ତ୍ତି ତିଆରି କରିବ? ନା ମୁଁ ଜାଣିନି। ନା ଠିକ୍ ଅଛି, ମୁଁ 9ଟା ମୂର୍ତ୍ତି ତିଆରି କରିଛି, ଆଉ ଗୋଟିଏ ମୂର୍ତ୍ତି ତିଆରି କରିଛି। ମୁଁ 9ଟା ମୂର୍ତ୍ତି ତିଆରି କରି ସାରିଲିଣି, ଆଉ ଗୋଟିଏ ମୂର୍ତ୍ତି ତିଆରି କରିବାକୁ ଆସିଛି। ବର୍ତ୍ତମାନ ଏଇ ମୂର୍ତ୍ତି ମୁଁ ତିଆରି କରିବି, ମୋ ଇଚ୍ଛାରେ ଯାହା ମୁଁ ତିଆରି କରିବି। ତ କହିପାରୁନ କିଛି, ତାହେଲେ ମୋ ଇଚ୍ଛା କେମିତି ଆମେ ତିଆରି କରିବୁ? ସବୁଦିନ କୋଟି ତିଆରି ଆଉ କ'ଣ? ତେଣୁ ମୁଁ ଯେଉଁ ପ୍ରକାର ମୂର୍ତ୍ତି ତିଆରି କଥା କରିଦେବି ଆଉ। କିନ୍ତୁ ମୋର ଗୋଟେ ସର୍ତ୍ତ, 21 ଦିନ ପର୍ଯ୍ୟନ୍ତ କବାଟ ଖୋଲିବ ନାହିଁ। ଆଉ ମୋ ତିଆରି କରିବାର ଶବ୍ଦ ଯାହା କାନରେ ବାଜିବ ସେ ମୁକ ହୋଇଯାଇପାରେ, ବଧିର ହୋଇପାରେ, ମୃତ୍ୟୁ ହେଇଯାଇପାରେ। ତେଣୁ ଜାଣିକରି ନାମ ଚାଲିବ। କୋଉ ନାମ ଚାଲିଲା? ଆମର ମହାମନ୍ତ୍ର କ'ଣ? ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, হরে কৃষ্ণ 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 হরে হরে, হরে রাম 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 হরে হরে। बोल आनंद कुमार हरि बोल। उड़ी उड़ी कहूँ थरे कौ कहला हरि बोल देला मत उड़ी उड़ी तो गोड़ खंडे दे तो ଏହିପରି ଭାବରେ ଜାରି କରି ଆଜ୍ଞା ନାମ ଚାଲିଲା। ଆମର ଦୁଇଟା କଥା ଅଛି ଆଜ୍ଞା, ଗୋଟିଏ ନାମ ଆମେ କରିବା ତାକୁ କହୁଛି ମହାମନ୍ତ୍ର, ଆଉ ଗୋଟିଏ ଜପ କରିବା। ଜପ ଗୋଟିଏ ଅଛି, ତାର ଜପ କ'ଣ ଅଛି? ଜପ ବି ଅଛି। ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ কৃষ্ণ হরে রাম ভজ নিতাই গৌর রাধে শ্যাম। জপ হরে কৃষ্ণ হরে রাম ভজ ভজ নিতাই গৌর রাধে শ্যাম। জপ হরে কৃষ্ণ হরে রাম ভজ। ତେଣୁ ତାକୁ କୁହନ୍ତି ଜପ। ଆଉ ମହାମନ୍ତ୍ର ହେଲା ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ଏହିପରି ଭାବରେ ତିଆରି କରି ଆଜ୍ଞା ସଂକୀର୍ତ୍ତନ ମୋ ନାମ ଚାଲିଛି। ଅନନ୍ତ ବାହାନା ତିଆରି କରୁଛି। ଧୀରେ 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 ଶବ୍ଦ କ୍ଷୀଣ ହୋଇ ଆସିଲା। ସବୁଦିନ କାମୁଛନ୍ତି, ରାଜା କାମୁଛନ୍ତି, ରାଣୀ କାମୁଛନ୍ତି, କାହିଁକିନା ବୃଦ୍ଧ ଅବସ୍ଥା। କହିଲେ ଖାଇବା ମୋର ଦରକାର ନାହିଁ, ପିଇବା ମୋର ଦରକାର ନାହିଁ, ମୋର ଦର୍ଶନ କରିବା ଦରକାର ନାହିଁ, କବାଟ ଫିଟିଏ ତାଲା ପକେଇଦିଏ। ତେଣୁ ଆଇଲା ବେଳକୁ ତାଲା ପଡ଼ିଥିଲା। ଯିବ କୁଆଡ଼େ ଜଗନ୍ନାଥ? ତା ତା ଭିତରେ ତାଲା ପକେଇଛୁ ନା। ଆମର ସେ ପୁରୁଣା କାଳି ଆଜିକାଲି ତ ଭୂତ ଫୁତ ନାହାନ୍ତି। କୁହନ୍ତି ଲୁହା ଖଣ୍ଡେ ଧରିଲେ ଭୂତ ତା ଭିତରେ ପଶି ପାରିବନି, ଇତ୍ୟାଦି ଇତ୍ୟାଦି ଲୁହା ମୁଦି ଲଗେଇ ଦିଅନ୍ତି। କ'ଣ କୁହନ୍ତି ଗୋଟେ କଥା ଯେ ଲୁହାର କବାଟ ଲଗେଇ ଦେଇଛି, ଯିବୁ କୁଆଡ଼େ? ତା ଭିତରେ ଖୋଲିଲେ ଦେଖାଦେବୁ, କଥାବାର୍ତ୍ତା ହେବା, ଖାଇବୁ ପିଇବୁ। ନହେଲେ ତ ତାଲା ପଡ଼ିଲେ ବନ୍ଦାଦି ବ୍ରହ୍ମାଣ୍ଡ ଠାକୁରଙ୍କୁ ତାଲା ପକେଇ ଦେଉଛି। ମଣିଷ ଧନ୍ୟରେ ମଣିଷ, ତୋର କେତେ ବୁଦ୍ଧି, କେତେ ତୋର ଜ୍ଞାନ, କେତେ ତୋର କୌଶଳ, ଆଜି ତୁ ତାଲା ପକେଇ ଦେଉଛୁ ବ୍ରହ୍ମାଣ୍ଡ ଠାକୁର ଆନନ୍ଦ ଏକବାର।